ରେଡ୍ କଲର୍ର ଜର୍ସିରେ ଅଛନ୍ତି ଆମର କେଟା ବ୍ରଦର୍ସ, ଆଉ ବ୍ଲୁ କଲର୍ର ବିପ୍ସରେ ଅଛନ୍ତି ଆମର ଝାଣ୍ଡା ଏଫ୍ ସି। ଦେଖି ଆମର ଟିକେ ଇଞ୍ଜୁରୀ ଅଛନ୍ତି ବୋଧେ, ସେ ୱିକେଟ୍ ଲଗେଇକି ଖେଳୁଛନ୍ତି। ଆମର ନାମୀ ଦାମୀ ପ୍ଲେୟାର ଅଙ୍କଲ ଝାଣ୍ଡା ଏଫ୍ ସି ରେ ଅଛନ୍ତି ଆମର ଗୋଲକିପର ଆମର ଟଲା ପାଞ୍ଚ। ଆମର ନାମୀ ଦାମୀ ଖେଳାଳି ଯିଏକି ଆମର ଗୋଲକିପର ଅଛନ୍ତି ଡବଲ ଜିରୋ ରେ ଅଛନ୍ତି ଆମର ଟଲା ପାଞ୍ଚ। କି ସୁନ୍ଦର ମାର ହେଇଥିଲା ରେ ଭାଇ, କିନ୍ତୁ ପୋଷ୍ଟକୁ ବାଜି ଯାଇଥିଲା। ଜର୍ସିରେ ଅଛନ୍ତି ରେଡ୍ କଲର୍ର ମଜାରେ ଅଛନ୍ତି ଭେରିଟ ପିନ୍ଧିକି ଅଛନ୍ତି ଆମର ସୁରାଜ ରାମ ଯିଏକି ଆମର ନାମୀ ଦାମୀ ପ୍ଲେୟାର ଏହା ପରବର୍ତ୍ତୀ ଖେଳ ଖେଳିବେ ପାଗଲା ବ୍ରଦର୍ସ ଭର୍ସେସ୍ ଚାରକା ଗିର୍ଜା। ଏହି ଦୁଇ ଟିମ୍ର କ୍ୟାପ୍ଟେନ୍ କିମ୍ବା ମ୍ୟାନେଜର୍କୁ ଅନୁରୋଧ, ସେମାନେ ଏହି ଖେଳ ସରିବା ପରେ ଲାଇନ୍ ଅପ୍ କରାଇଦେବେ। ଲରେନ୍ର ଗୋଡ଼ରେ ଭଲ ଅଛି ଆମର ବର୍ତ୍ତମାନ ପାଇଛନ୍ତି ବାର ନମ୍ବର ଜର୍ସିରେ ଅଛନ୍ତି ଆମର ଅଙ୍କଲ ପୂର୍ବତନ ଖେଳାଳି କିଶୋର ପରବରୁ ଆସିଥିବା ଆମର ଅନୁପମ ଅଛନ୍ତି ଆମର ଝାଣ୍ଡା ଏଫ୍ ସି, ସେଠି ଡିଫେନ୍ସ ଅଛନ୍ତି ଆମର ଶିବା ଭାଇ ଯିଏକି ଆମର ସୁନ୍ଦରଗଡ଼ ତରଫରୁ ଖେଳିଛନ୍ତି ଆମର ସ୍ପୋର୍ଟସ ଓଡ଼ିଶାରେ। ଗୋଟେ ସାଇଡ୍ ଅଛନ୍ତି ଢେର ସାରା ଦାମାଦରେ ଖେଳୁଛନ୍ତି।
Hello.